Welcome to India. ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଧଳା ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ଜଗନ୍ନାଥ ମନ୍ଦିର। ସମତୀର୍ଥ କାହାକୁ କୁହାଯାଏ? ଉତ୍ତର ରାଣୀପୁର ଝରିଆଲ। ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ଚିଲିକା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ଦାରିଙ୍ଗିବାଡ଼ି। ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ପ୍ରେସ୍ କରନ୍ତୁ।